ଆମେ କାଲି ସୋମବାର ଦିନେ ଗାଧିକିରି ଆସୁଥିଲୁ, ଆରୁ ଯେତେବେଲେ ମୁଇଁ ଦେଖିଲି ଯେ ଜାତୀୟ ପତାକା ଉଡ଼ୁଛି ଦେଲି 16 ତାରିଖ ଦିନେ, ମୁଇଁ ତାପରେ ହେଡ଼ମାଷ୍ଟରକୁ କହିଲି ଯେ ଏଇଟା ଜାତୀୟ ପତାକା ଉଡ଼ବାର କଥା ନେଇସି, ଏଇଟା ଆମର ସମ୍ବିଧାନରେ ବି ନିୟମରେ ଲେଖା ନେଇନ, ଆରୁ ଏଇଟା ଜାତୀୟ ପତାକା ଅସମ୍ମାନ କରାହଉଛି। ଏଇ ବାବୁ ଯେତେବେଲେ କହିଲି ସେ ଆସିକି ମୋତେ ତାମେ ଡାଇରେକ୍ଟ ଚାର୍ଜ କଲା, ପିଟି ଗୁଟା ଦେଲା, ହୁଡ଼ା ଖୁଡ଼ା ବି ବହୁତ କଲା, ଆର୍ ଧମକ ବି ଦେଇଛି ତୋର ହାତ କାଟି ନେମି ବୋଲି। ହଁ ମୁଁ ଥାନାକେ ଯାଇଥିଲି, ଅଭିଯୋଗ କରୁଛେ ଡରିକରି। ନାଇଁ ମୁଇଁ ତ କେବେ ଅସମ୍ମାନ ନାଇଁ କରେ ଆଜ୍ଞା, ଆଜିକି ମୋର ଦେଖୁନ୍ ମୁଇଁ 2013ରୁ ହେଡ଼ମାଷ୍ଟର ଅଛେ, କେବେ ବି ଏନ୍ତା ପ୍ରୋବ୍ଲେମ୍ ନାଇଁ ରହେ। ଆର୍ ମୋର ଘରଟା ଆଜ୍ଞା 100 କି 200 ମିଟର ଭିତରେ ଏକା ଅଛି, ଆର ହେ ପ୍ରୋବ୍ଲେମ୍ କେବେ ବି କିଛି ନାଇଁ ହୁଏ। କିନ୍ତୁ ପରଦିନ ହେଇଛି କାଁ କାଣା କହିବେ, ସେଟା ଗୋଟେ ପ୍ରି ପ୍ଲାନ୍ରେ ବନେଇଛନ୍ ଆଜ୍ଞା। ଆମର ବୋଲବମ୍ ପାର୍ଟିଟେ ଅଛନ୍, ସେମାନେ ଆସିକରି ପହେଲା ଥରେ ଆଜ୍ଞା ଆମର ଫ୍ଲେଗ୍ ପୋଷ୍ଟ ଠାନେ ସେମାନେ 2ଟା ଚୁହ୍ଲା ବନେଇଥିଲେ ଆଜ୍ଞା। ସେଟାକୁ ମୁଇଁ ମନା କଲି, ଜୁହାର ବି କଲି ଆଜ୍ଞା ଯେ ତୁମେ ଏଠାନିକେ ନେଇ ଆସରେ ବାବୁ, ମୋତେ ବଦନାମ ହେବା, କେର ଅଫିସର୍ଟେ ପହଞ୍ଚିଲେ ମୁଇଁ ତଡ଼ା ଖାଇମି ଆରୁ ଇନେ ନି କରବ ବୋଲି। ତାର ଆର ଥର ଆଜ୍ଞା ଟିକେ ଆଗ୍କେ ନେଇଯାଇଛନ୍, ଆର୍ ଫେର୍ ଗୋଟେ ଚୁହ୍ଲାଟେ ବନେଇ ଦେଇଛନ୍। ଆର୍ ଯେନ୍ ଚୁହ୍ଲା କରିଥିଲେ ମୁଇଁ ଯେନ୍ଟା ଇଟା ରୋ ବନେଇଛେ ଆଜ୍ଞା, ଇଟା ଥୋଇ କରି ସେ ଇଟାକେ ନେଇକରି ସେମାନେ ଚୁହ୍ଲା ବନାଲି। ସେସବୁ କଥା ତ ନାଇଁ ବୁଝିଲି, ଆପଣ 16 ତାରିଖ କି ସକାଳ ତକ ଜାତୀୟ ପତାକା ଉଡ଼ୁଥିଲା? ନାଇଁ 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 ଥାଇ ଆପଣ ଅସମ୍ମାନ କରୁଛନ୍ ଉପରେ କାଣା କହିବେ? ନାଇଁ ନାଇଁ ମୁଇଁ ଅସମ୍ମାନ ନେଇ କରି ଆଜ୍ଞା, ପତାକା ଏଇଟା ଆଗର ଦିନ ଘିଚା ହେଇକରି ରଖା ହେଇଛି ଆଜ୍ଞା। 16 ତାରିଖ ଦିନ ସକାଳୁ ଗାଁର ଜଣେ ଯୁବକ ଆସିକରି ମାନେ ଫୋନ୍ରେ ରେକର୍ଡ଼ କରିଛେ, ତାହାକେ ଆପଣ ମନୋରଞ୍ଜନ ଆକ୍ରମଣ କରୁଛନ୍, ଇମିଜିନିଂ ତାକେ ହତ୍ୟା ଆଉ ଧମକ ଦେଇଛନ୍ ଉପରେ କାଣା କହିବେ? ନାଇଁ ନାଇଁ ମୁଇଁ ହେତ୍କିରି କାଁ ହେଲା ଯେ କରିଯିମି ଆଜ୍ଞା, ସେମାନେ ମୁଇଁ ଯେତେବେଲେ ଇଟା କାଁ ହେଲା ଘିଚି ଦେଲ ବୋଇଲି ବୁଝିଲେ କିନି, ସେ ମୋତେ ବୋଇଲା ଇଟା ତୋର ସ୍କୁଲ ନାଇଁ, ସେ ତୋର ଇନେ କିଛି ପାୱାର ନାଇଁନ, ଆରୁ ଇଟା ଆମର ଇନେ ଯାହା କର୍ମୁ ତାହା କର୍ମୁ,